ମରିବୁ ପଛେ ଛାଡ଼ିବୁ ନାହିଁ, ଜିଦ୍‌ରେ ଅଟଳ ଗ୍ରାମବାସୀ। ରାସ୍ତା ମାଡ଼ି ବସିଛି ରୁଙ୍ଗଟା କମ୍ପାନୀ। ଆନ୍ଦୋଳନରେ ଶତାଧିକ ଗ୍ରାମବାସୀ, ଜୋର ଧରୁଛି ରୁଙ୍ଗଟା ବିରୋଧୀ ଆନ୍ଦୋଳନ। କମ୍ପାନୀ ଗ୍ରାମବାସୀଙ୍କ ଛିଡ଼ୁନି କଥା, ରାସ୍ତା ଦେବୁ ନାହିଁ, ରୋକଠୋକ ମନା କରିଦେଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଝାଦବନ୍ଧରେ ଥିବା ଏହି ରାସ୍ତା ତର୍କାବେଡ଼ା ଗାଁ ଲୋକଙ୍କ ନୀତିଦିନିଆ ରାସ୍ତା, ହେଲେ ଏବେ ଏହି ରାସ୍ତାକୁ ଜୋର ଜବରଦସ୍ତ ନେଇ ଯିବାକୁ ବସିଛି ରୁଙ୍ଗଟା କମ୍ପାନୀ। ବିକଳ୍ପରେ ଗ୍ରାମବାସୀଙ୍କ ପାଇଁ ଆଉ ଏକ ରାସ୍ତା ନିର୍ମାଣ କରୁଛି, ଯାହାକୁ ବିରୋଧ କରି 20ରୁ ଉର୍ଦ୍ଧ ଦିନ ହେବ ଆନ୍ଦୋଳନରେ ବସିଛନ୍ତି ଗ୍ରାମବାସୀ। ନିଜ ରାସ୍ତାକୁ କୌଣସି ବି ପରିସ୍ଥିତିରେ କମ୍ପାନୀ ହାତକୁ ଟେକି ଦେବେ ନାହିଁ ବୋଲି କହିଛନ୍ତି ଗାଁ ଲୋକେ। ଆମର ଯେଉଁ ପ୍ରଚଳିତ ରାସ୍ତା ତର୍କାଳରୁ ଝାଡ଼ବନ୍ଧ ଦେଇ NH 55କୁ ଯୋଗ କରୁଛି, ସେ ରାସ୍ତାକୁ ପ୍ରଶାସନ କମ୍ପାନୀ ହାତକୁ ଟେକି ଦେଉଛି। ତେଣୁ ଆମକୁ ବିନା ନୋଟିସ୍ରେ ସେ ଆସିଥିଲା ମାପ କରିଲେ ବିକଳ୍ପ ରାସ୍ତା ପାଇଁ, ଆମେ ସେ ରାସ୍ତାଟା ମାପ କରିଦେଲୁ ନାହିଁ 4 ତାରିଖ ଦିନ ଆସିଥିଲେ। ତେଣୁ ସେଇଦିନଠାରୁ ଆଜି 20 ଦିନ ହେଲା ଆମେ ଏଠି ସବୁ ଛୁଆ ପିଲା ନେଇ ଆସି ବସୁଛୁ ନା, ପ୍ରଶାସନିକ ସ୍ତରରୁ କେହି ଆସିନାହାନ୍ତି ବା କମ୍ପାନୀ ସ୍ତରରୁ କେହି ଆଲୋଚନା ପାଇଁ ଆସିନାହାନ୍ତି। ଆମେ ଚାହୁଁଛୁ ଆମର ଏଇ ଯେଉଁ ରାସ୍ତା ଦରକାର ଝାଡ଼ବନ୍ଧ ଯେଉଁ ପ୍ରଚଳିତ ରାସ୍ତା ଯେଉଁଟାକି ଆଗରୁ ଅଛି ସେଇ ରାସ୍ତା ରହିବ, ଏବଂ ଆମେ ତା ପାଇଁ ଦରକାର ପଡ଼ିଲେ ଆମର ଜୀବନ ଦେଇଦେବୁ। ଗୋଟେ କଥା ଅଛି ଯେ ଜାନ ଯାଉ ମାନ ଥାଉ, ମାନ ଗଲେ ନ ଫେରେ ଆଉ। ତେଣୁ ଏଇଟା ଆମର ସଂକଳ୍ପ, କାରଣ ଏଇଟା ହେଉଛି ନିରାପଦ ରାସ୍ତା, ରାତି ଅଧରେ ଗୋଟେ ଝିଅ ବି ଯାଇପାରିବ, କୌଣସି ପ୍ରକାର ଅସୁବିଧା ନାହିଁ ବା ବିପଦ ନାହିଁ। ତେବେ ଗାଁ ରାସ୍ତା ନେଇ ବିକଳ୍ପରେ ରୁଙ୍ଗଟା ଯେଉଁ ରାସ୍ତା ଦେବ ତାହା ଜଙ୍ଗଲିଆ ବିପଦଜନକ ଥିବା କହିଛନ୍ତି ଗ୍ରାମବାସୀ। ସେହି ରାସ୍ତା ହେଲେ ହାତୀ, ବାଘ, ଭାଲୁ ଭଳି ହିଂସ୍ର ବନ୍ୟଜନ୍ତୁଙ୍କ ପ୍ରକୋପ ରହିବ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ସେପଟେ ଆନ୍ଦୋଳନ ସ୍ଥଳକୁ ପ୍ରଶାସନ ଆସିଥିଲେ ମଧ୍ୟ କୌଣସି ସମାଧାନର ରାସ୍ତା ବାହାରି ନାହିଁ, ଯାହାଫଳରେ ତର୍କାବେଡ଼ାବାସୀ ଆନ୍ଦୋଳନ ଜାରି ରଖିଛନ୍ତି। ଆମର ଅସୁବିଧା ଏଇ ରାସ୍ତା, ଆମକୁ ଯେଉଁ ରାସ୍ତା ଦେଉଛି ଆମେ ସେ ରାସ୍ତାରେ ରାଜି ନୁହେଁ। ଆଜିକି ଆମେ 20 ଦିନ ହେଲା, 20 ଦିନ ହେଲା ଆଡ଼େ ବସିଲୁ, ଏ ବିସ୍କୁଟ, ଏଇ ପାଣି ବୋତଲ, ହଁ ନବୀନ ସରକାର ଆମ କଥା ବୁଝୁନି, କ'ଣ ଯୁଗେ ତାକୁ କ'ଣ ଭୋଟ ଦେଇଥିଲୁ, ତାକୁ କ'ଣ ଭୋଟ ଦେଇଥିଲୁ, ଏ କମ୍ପାନୀ ଦେଉଛି ଭୋଟ, ଆସିବ ଏଥର ଭୋଟବେ, ଏବେ ଏଇ ରାସ୍ତା ଚାହୁଁଛି। ଆମର ମୁଖ୍ୟ ପଞ୍ଚାୟତ ରାସ୍ତା ଯେଉଁଟା ଯାଇଛି ସେଇଟା ରୁମ୍ଟା କମ୍ପାନୀ ବନ୍ଦ କରିଦେବା ପାଇଁ ବସିଛନ୍ତି, ହେଲେ ଆମକୁ ଯେଉଁ ବିକଳ୍ପ ରାସ୍ତା ଦିଆହେଉଛି ସେଇଟା ପାହାଡ଼ ଜଙ୍ଗଲ ଭିତରେ, ସେ ରାସ୍ତା ଆମ ପାଇଁ ନିରାପଦ ନୁହେଁ। ଆମେ ରାତି ବିକାଳି ଯେକୌଣସି ସମୟରେ ଝିଅ ବୋହୁ ସବୁ ଲୋକ ଏକଡ଼େ ଯାତାୟାତ, ଏ ପଞ୍ଚାୟତ ରାସ୍ତାରେ ସବୁଆଡ଼େ 7 ଖଣ୍ଡ ପଞ୍ଚାୟତର ଲୋକମାନେ ଯିବା ଆସିବା କରୁଛନ୍ତି, ହେଲେ ଆମେ ଆମର ଦାବି ହେଉଛି ଆମ ଏଇ ରାସ୍ତା ଆମେ ଛାଡ଼ିବୁ ନାହିଁ। କେଉଁ ପ୍ରଶାସନ ଏଠିକି ଆସୁନାହାନ୍ତି କି ଆମ କଥା କେହି ଶୁଣୁନାହାନ୍ତି, କମ୍ପାନୀବାଲା ବି କେବେ ଆସୁନାହାନ୍ତି, ଓଲ୍ଟି ଆମକୁ ଆସିଥିଲେ ଜାଗା ଚିହ୍ନଟ କରିବା ପାଇଁ, ହେଲେ ଆମେ ତାହା କରାଇଦେଲୁ ନାହିଁ। ଆମର ମୁଖ୍ୟ ହେଉଛି ଆମେ ରାସ୍ତା ଛାଡ଼ିବୁ ନାହିଁ, ଜୀବନ ଯିବ ପଛକେ ରକ୍ତ ନଦୀ ଯିବ ପଛକେ ଆମେ ରାସ୍ତା ଛାଡ଼ିବୁ ନାହିଁ, ଆମର ଦାବି ହେଉଛି ରାସ୍ତା। ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ କମ୍ପାନୀ ହାତରେ ରାସ୍ତାକୁ ଟେକିଦେଲେ ସରକାର? ଦୀର୍ଘ ଦିନ ହେଲା ଆନ୍ଦୋଳନରତ ଗ୍ରାମବାସୀଙ୍କ ସମସ୍ୟା ପ୍ରତି କ'ଣ ନଜର ପଡ଼ୁନି ପ୍ରଶାସନର? ଆଗକୁ କୌଣସି ସମାଧାନ ନହେଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ତୁର୍କାବେଡ଼ାବାସୀ। ଢେଙ୍କାନାଳ ଜିଲ୍ଲାରୁ ବିପ୍ଳବ ରାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।